ଜିଲ୍ଲାପାଳଙ୍କୁ ଭେଟି ଉନ୍ନତମୂଳକ କାର୍ଯ୍ୟ ପାଇଁ ଦାବି କଲେ ପୂର୍ବତନ ବିଧାୟକ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଭିନ୍ନ ସୁବିଧା ପାଇଁ ଦାବି କରିଥିଲେ ବିଶେଷ କରି ରାଜଗାଙ୍ଗପୁର କୁତ୍ରା ଓ ଲାଠିକଟା ବ୍ଲକ୍ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହିତ ଏହି ଅଞ୍ଚଳରେ ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଥିବା କମ୍ୟୁନିଟି ସେଣ୍ଟରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଖରାପ ରାସ୍ତାଗୁଡ଼ିକ ମରାମତି କରିବା ଆଗରୁ ଚିହ୍ନଟ କରାଯାଇଥିବା ସ୍ଥାନ ଗୁଡ଼ିକରେ ହାଇମାସ୍କ ଲାଇଟ୍ ଲଗାଇବା ଲୋକଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣି ଯୋଗାଇବା ଅନେକ ଜାଗାରେ ଲୋକଙ୍କ ପିଇବା ପାଣିର କଷ୍ଟ ଦୂର କରିବା ପାଇଁ ନଳକୂପ ନିର୍ମାଣ ଆଦି ସହିତ ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଠା ଦୋକାନୀମାନଙ୍କୁ ଦିଆଯାଉଥିବା ସହାୟତା ରାଶିର ସଠିକ୍ ବିତରଣ ସମ୍ପର୍କରେ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ପାଖରେ ଦାବି କରାଯାଇଥିଲା ଶ୍ରୀ କିଷାନଙ୍କ ପ୍ରତିନିଧି ଜୟନାରାୟଣ ତ୍ରିପାଠୀ ମଧ୍ୟ ସୁନ୍ଦରଗଡ଼ ସହରର ରାସ୍ତା ନାଳି ଏବଂ ଅନେକ ଜାଗାରେ ମହିଳା ସଫା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସୁବିଧା ନିମନ୍ତେ ଦାବି କରିଥିଲେ ଦାବିଗୁଡ଼ିକ ଶୁଣିବା ପରେ ଏସବୁ ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ଏହି ଆଲୋଚନା ସମୟରେ କୁତ୍ରା ବ୍ଲକ ବିଜେଡ଼ି ନେତା ଏମ୍ଡି ସମନୁଲ୍ଲା ଓ ଲାଠିକୋଟା ବ୍ଲକ ବିଜେଡ଼ି ନେତା ଛୋଟାବାବୁ ପ୍ରମୁଖ ଉପସ୍ଥିତ ଥିଲେ